ଗ୍ରାମକୁ ରାସ୍ତା ନଥିବାରୁ କଳାହାଣ୍ଡି ଜିଲ୍ଲା ଟେଟେଙ୍ଗପଦର ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଗଜବାହାଲ ପଞ୍ଚାୟତ ଟେଟେଙ୍ଗପଦର ଗ୍ରାମବାସୀମାନେ ଗାଁକୁ ଯିବା ଆସିବା ପାଇଁ ରାସ୍ତା ନିର୍ମାଣ ହୋଇନଥିବାରୁ ଭୋଟ ବର୍ଜନ କରିଛନ୍ତି। ଏହି ଗାଁକୁ ଦୀର୍ଘ ବର୍ଷ ହେବ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଗ୍ରାମରେ ପ୍ରାୟ 350 ଜଣ ଭୋଟର ଥିବା ବେଳେ ଗ୍ରାମଠାରୁ 2 କିଲୋମିଟର ଦୂର ଅବୁଜବାହାଲଠାରେ ଭୋଟଦାନ କେନ୍ଦ୍ର ହୋଇଥିଲା। ତେବେ ବୃଦ୍ଧା ଓ ଭିନ୍ନକ୍ଷମମାନେ ଯିବା ଆସିବା ଅସୁବିଧା ହେତୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଅତିରିକ୍ତ ନିର୍ବାଚନ ଅଧିକାରୀ ଅବନିକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ହୋଇନଥିଲା। ଆମେ ଜାଣୁଛୁ ଆଜ୍ଞା ଯେ ଭୋଟ ଗୋଟେ ତ ଆମର ଗୋଟେ ହେଲେ ବି ଜାଣୁଛୁ ମାନେ ଲୋକମାନଙ୍କର ହୃଦୟ କଥା ଆପଣ ବିଚାର କରିପାରୁଛନ୍ତି କି ନାହିଁ, ତାଙ୍କର ହୃଦୟ ତନ୍ତ୍ରରୁ କଣ ନିଃସୃତ ହଉଛି ଆପଣ ଜାଣୁଛନ୍ତି କି ନାହିଁ? ଶୁଣନ୍ତୁ, ମାନବିକତା ହିସାବରେ କଣ ହେଇଛି ସେମାନେ ଡିଟେଲ୍ସ କାଢିକି ଦେଖିବେ। କଲେକ୍ଟର ସାଙ୍ଗେ ସାଙ୍ଗେ ବି କଥା ହେଲି, ସାର୍ କହୁଛନ୍ତି ଆମର ସମସ୍ତଙ୍କର ଲିମିଟେସନ୍ସ ଅଛି, ବିଡିଓଙ୍କର ଗୋଟେ ପଇସା ପର୍ଯ୍ୟନ୍ତ ଲିମିଟ୍ ଅଛି ତା ଉପରେ କଲେକ୍ଟର ସାର୍, କଲେକ୍ଟର ସାର୍ଙ୍କର ଗୋଟେ ପଇସା ପର୍ଯ୍ୟନ୍ତ ଲିମିଟ୍ ଅଛି ତା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତେଣୁ ଆପଣଙ୍କର ଯେଉଁ କାମଟା ହେଇଛି ସେଇଟା କେତେ ଟଙ୍କାର କାମ ହେଇଛି, ତାର ଦାୟିତ୍ୱ କିଏ ନେଇଛି, ଆଉ ସମସ୍ତଙ୍କର ପାୱାର ଅଲଗା ଅଛି। ତେଣୁ କୌଣସି ଗୋଟେ ରିଟର୍ନ କମିଟମେଣ୍ଟ ଏମିତି କ'ଣ ଜଣେ ବ୍ଲାଇଣ୍ଡଲି ଦେଇପାରିବ? ତାକୁ ଆମେ ଇନକ୍ୱାରି କରିବୁ, ଆମେ ଅଫିସିଆଲି ଇନକ୍ୱାରି କରିବୁ କ'ଣ ହେଇଛି, କାମଟା କିଏ ନେଇଛି, କେଉଁ ଷ୍ଟେଜ୍ରେ ଅଛି, ଆପଣଙ୍କ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରିନି, ଏ ସବୁ ଜିନିଷ ଆନାଲିସିସ୍ କରିସାରିଲା ପରେ ହିଁ ଆପଣମାନଙ୍କୁ କହିହେବ ଯେ କିଛି କରିହେବ। 22-23 ଦିନ ପରେ ଆଉ କିଛି ପ୍ରୋବ୍ଲେମ ନାହିଁ, ତିନିଟା ରାସ୍ତା ଆଉ ବ୍ରିଜ। ଆଚ୍ଛା ଶୁଣନ୍ତୁ, ପ୍ରଥମ କଥା ହେଉଛି ଏଇ 3 ପଏଣ୍ଟ ମୁଁ ରିପୋର୍ଟ କରିଦେବି କଲେକ୍ଟରଙ୍କୁ, ସେ ପର୍ସନାଲି ଏଇଟା ଦେଖିବେ ଯେ ଏଇ 3 କାମ କେମିତି ଇମିଡିଏଟଲି ହବ, ଆଉ ଆପଣମାନେ କେମିତି ରାସ୍ତାଘାଟ ଆଉ ସେ ବ୍ରିଜଟା କମ୍ପ୍ଲିଟଲି ପାଇବେ। ସେ କିଏ କରୁ ନ କରୁ ଅଲଟିମେଟଲି ଆପଣ ଲୋକ ଉପକୃତ ହେବା ଦରକାର, ମାନେ କାମ ଗୁଡ଼ା ହେଇଗଲେ ଆମର ସବୁ ହେଇଯିବ। ଆଚ୍ଛା, କିନ୍ତୁ ଯଦି ଆପଣ ଭୋଟ ବର୍ଜନ କରିବେ, ମାନେ ଭୋଟ ବର୍ଜନ ନ କରିବା ପାଇଁ ଗୋଟେ ନୂଆ ପ୍ରିନ୍ସିପଲ୍ ଆସିଛି ନୋଟା, ଯଦି ଆପଣ କୌଣସି ଜନପ୍ରତିନିଧିଙ୍କି ଭଲ ପାଉନାହାନ୍ତି ତାହେଲେ ନୋଟା ବଟନ୍ ଅଛି ସେଇଟା ଦେଲେ ମାନେ ଆପଣ ସମସ୍ତଙ୍କୁ ରିଜେକ୍ଟ କରିଦେଲେ, ମାନେ ଆପଣ ବହୁତ ବ୍ୟସ୍ତ ହେଲେ, ଆଙ୍କୁ ଦେଲେ ସିଏ କିଛି କଲେନି, ତାଙ୍କୁ ଦେଲେ ସିଏ କିଛି କଲେନି, ଯାହାକୁ ଦେଲେ ବି କେହି କିଛି କରୁନାହାନ୍ତି, ତାମାନେ ଆପଣଙ୍କର କୌଣସି ପ୍ରତିନିଧି ଉପରେ ବିଶ୍ୱାସ ନାହିଁ। ସେଥିପାଇଁ ତ ସରକାର ନିୟମ କରିଛନ୍ତି ଆପଣ ନୋଟାରେ ଭୋଟଟା ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଭୋଟ ଯଦି ନ ଦେବେ, ଯଦି କୌଣସି ପ୍ରତିନିଧି ନିର୍ବାଚିତ ହେବେନି ତାହେଲେ କାମ କରିବ କି? ଅଲଟିମେଟଲି ଯୋଉ ଲୋକ କାମ କରିବେ ଭିତରେ ବ୍ରିଜର ସବୁଯାକ ଆମୂଳଚୂଳ ଆର୍ କେମିତି ବ୍ରିଜ ହେବ ସେ ପ୍ରତିଶ୍ରୁତି ପାଇ ଲିଖିତ ପ୍ରତିଶ୍ରୁତି ପାଇଲୁ, ତଥାପି ବ୍ରିଜ ହେଲା ନାହିଁ, ଏବେ ଆମେ କେମିତି ବିଶ୍ୱାସ କରିବୁ? ଆପଣ କୁହନ୍ତୁ, ଶୁଣନ୍ତୁ କଥାଟା ବି ନୋଟ୍ ହେଲା, ଆଉ ହାଇ ଲେବୁଲ୍କୁ ବି କଥାଟା ଗଲା, ତେଣୁ ଆପଣଙ୍କର ଯାହା ହବା କଥା ହେଇଗଲା। 4 ପର୍ଯ୍ୟନ୍ତ ଆପଣ ଭୋଟ ବର୍ଜନ କଲେ, ଆପଣ ଯୋଉ ଜିନିଷ ଗୋଟେ ଜଣେଇବା ପାଇଁ ଚାହୁଁଥିଲେ ସେଇଟା ଗୋଟେ ଉଚ୍ଚ ସ୍ତରରେ ଉପସ୍ତରରେ ପହଞ୍ଚିଗଲା। ତ ବର୍ତ୍ତମାନ ଯଦି ଆମେ ଭୋଟଟା ରେଗୁଲାରଲି ଦେଇଦେବା ଯେମିତି ଦେବା କଥା, 3-4 ସମୟ ଅଛି, ଆପଣ ଯଦି ଖାଇ ପିଇକି ମଧ୍ୟ ତାପରେ ଆସିକି ଭୋଟଟା ଦିଅନ୍ତି ତାହେଲେ ଆଟଲିଷ୍ଟ ଗୋଟେ ଭଲ ଲୋକ ପ୍ରତିନିଧି ଆପଣ ବାଛିପାରିବେ, ଯେ କି 5 ଖାଲି 2 ରାସ୍ତା ଆଉ ଗୋଟେ ବ୍ରିଜରେ ତ ଆମେ ଚଳିବାନି। ଆଗକୁ କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।